କେନ୍ଦୁଝର ଜନଜାତି ସୁରକ୍ଷା ମଞ୍ଚ ପକ୍ଷରୁ ବିରାଟ ଶୋଭାଯାତ୍ରାର ଶୁଭାରମ୍ଭ ହୋଇଛି। ଜିଲ୍ଲାରେ ବାରମ୍ବାର ଦେଖିବାକୁ ମିଳିଥିଲା, ଅସହାୟ ଆଦିବାସୀ ଲୋକଙ୍କୁ ପ୍ରଲୋଭନ ଦେଖାଇ ମିଛ ପ୍ରତିଶ୍ରୁତି ଦେଇ ଧର୍ମ ପରିବର୍ତ୍ତନ କରାଯାଉଥିଲା। ଆଜି ତାହା କେନ୍ଦୁଝରବାସୀ ଏକ ହୋଇ ବିରାଟ ଆନ୍ଦୋଳନ କରିଥିଲେ। ଜାତି, ଧର୍ମ, ସଂସ୍କୃତି ଏବଂ ପରମ୍ପରାକୁ ଛାଡ଼ି ଅନ୍ୟ ଧର୍ମ ଗ୍ରହଣ କରୁଥିବା ଅନୁସୂଚିତ ଜନଜାତିର ବ୍ୟକ୍ତିମାନଙ୍କୁ ବାଦ୍ ଦେବା ଦାବିରେ ଏକ ବିଶାଳ ଜନଜାତି ଶୋଭାଯାତ୍ରା ଏବଂ ସମାବେଶ ହୋଇଥିଲା। କେନ୍ଦୁଝର ସହରରେ ବିରାଟ ଶୋଭାଯାତ୍ରା କରି ଆଦିବାସୀ ଲୋକଙ୍କ ସୁରକ୍ଷା ପାଇଁ ଯେଉଁମାନେ ଧର୍ମ ପରିବର୍ତ୍ତନ କରିଛନ୍ତି, ତାହାର ଆଦିବାସୀ ମାନ୍ୟତା ଉଚ୍ଛେଦ ତଥା ଅନ୍ୟାନ୍ୟ ସରକାରୀ ସୁବିଧା ସୁଯୋଗରୁ ତୁରନ୍ତ ହଟାଇବା ଦାବି ଉପସ୍ଥାପନା କରିଥିଲେ। ଯଦି ସରକାର ଏହାର ତୁରନ୍ତ ପଦକ୍ଷେପ ନ ନିଏ, ଆଗାମୀ ଦିନରେ ହଜାର ହଜାର ଆଦିବାସୀ ଲୋକ ରାଜରାସ୍ତାକୁ ଓହ୍ଲାଇ ବିରାଟ ଆନ୍ଦୋଳନ କରିବେ ବୋଲି ସରକାରଙ୍କୁ ଚେତାବନୀ ଦେଇଛନ୍ତି। କେନ୍ଦୁଝରରୁ ଗଣେଶ୍ୱର ସାଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।